ନମସ୍ତେ ପ୍ରଭୁ ଜଗନ୍ନାଥ ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ଋଷିକେଶ ଭକତ ଜନଙ୍କ ବିଶ୍ୱାସ। ନମସ୍ତେ ପ୍ରଭୁ ବିଶ୍ୱରୂପୀ ସକଳ ହୃଦୟ ବ୍ୟାପୀ। ସୃଷ୍ଟି ପ୍ରଳୟ ଅନ୍ତ କରୁ ଏ ସର୍ବ ଗର୍ଭରେ ସମ୍ଭାଳୁ। 50 କୋଟି ବସୁନ୍ଧରୀ ତ ହୃଦୟରେ ଛନ୍ତି ଭରି। 14 ଭୁବନ ପାଟଣା ଏ ସର୍ବ ତୋହର ରଚନା। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି ତୋ ବିନୁ ଅନ୍ୟ ଗତି ନାହିଁ। ସୃଷ୍ଟି ଯାହାର ଖେଳ ଘର ଅସହ୍ୟ ମାୟା ଜୀବ ପାର। ତୋହରି ବିଶ୍ୱାସ ମରୁତ ଦେବେ ହୋଇଲେ ତହୁଁ ଜାତ। ତୁହିଟି ଅଗ୍ନିଦେବ ଇନ୍ଦ୍ର ତନୟୁ ଜାତ ସୂର୍ଯ୍ୟ ଚନ୍ଦ୍ର। ଭୁଜରୁ ଅନନ୍ତ ମୂରତି କଣ୍ଠରୁ ଜାତ ସରସ୍ୱତୀ। ସଦା ଚଞ୍ଚଳା ନିଦ୍ରା ନାହିଁ ଏ ରୂପେ ଶୂନ୍ୟେ ଅଛୁ ରହି। ଏମନ୍ତ ଅଶେଷ ମହିମା କେ ଜାଣିପାରେ ଗୁଣ ସୀମା। ତୋହର ନାମ କରୁଥିଲେ ଲୟ କୋଟିଏ ଜନ୍ମ ପାପ କ୍ଷୟ। ନାମ ଘୋଷିଲେ ସର୍ବସିଦ୍ଧି ଖଣ୍ଡଇ ରୋଗ ଶୋକ ଆଦି। ଆରତ ଭଞ୍ଜନ ତୋ ବାନା ଆତଙ୍କ କାଳେ ବଜ୍ରସେନା। ହୋଇଲ 10 ଅବତାର ନାସିଲ ମେଦିନୀର ଭାର। ଦୁଷ୍ଟ ନିବାରି ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ତୁ ଅଟୁ ଦରିଦ୍ରଙ୍କ ଧନ ତୋ ତତ୍ତ୍ୱ ବୁଝେ ଜ୍ଞାନୀ ଜନ। ସତୀ ଯୁଗତିଙ୍କର ମନେ ନିଜର ସ୍ୱାମୀ ଥାନ୍ତି ଯେହ୍ନେ। ସେହି ପ୍ରକାରେ ମୋର ମନ ତୋଠାରେ ରହୁ ଭଗବାନ। ଏମନ୍ତ ଭାବେ କଲେ ସ୍ତୁତି ପ୍ରସନ୍ନ ହୋଇବେ ଶ୍ରୀପତି। ଏ ସ୍ତୁତି ଯେ ଜଣ ଶୁଣନ୍ତି ଯମତା ପାଖ ନ ମାଣନ୍ତି। ରାଜଦଣ୍ଡକୁ ନାହିଁ ଭୟ ଅଇରି ମାନେ ଯାନ୍ତି କ୍ଷୟ। ଭୂତ ପିଶାଚ ପ୍ରେତ ଗଣେ କତିକି ନ ଯାନ୍ତି ତା ପୁଣ। ଅଶୁଭ ସ୍ୱପନ ଦେଖିବ କିଏ ବା ଗ୍ରହ ପୀଡ଼ା ଥିବ। ଏ ସ୍ତୁତି ଶ୍ରବଣେ ଶୁଣିଲେ ହୁଅଇ ବାଞ୍ଛା ସିଦ୍ଧ ବଳେ। ବଢ଼ଇ ଆୟୁ ବିଦ୍ୟା ଧନ ଖଣ୍ଡଇ ସବୁ କ୍ଲେଶ ମାନ। ଗଙ୍ଗା ସହିତେ ସର୍ବତୀର୍ଥେ ସ୍ନାନେକୁ ଗଲେ ଫଳ ଯେତେ। ଏ ସ୍ତୁତି ପଢ଼ି ଯେତେ ଫଳ ନମଇ କୃଷ୍ଣ ପାଦ ତଳ। ଖଣ୍ଡଇ ଭବ ଭୟ ତ୍ରାସ ମଣଇ ଜଗନ୍ନାଥ ଦାସ। ଏ ସ୍ତୁତି ହୋଇଲା ସମ୍ପୂର୍ଣ୍ଣ ଶୁଣି ସନ୍ତୋଷ କର ମନ।